সুন্দর করে বলবেন। হ্যাঁ বলুন। এরা গর্গাচার্যଙ୍କର ଆଶ୍ରମ। ଗର୍ଗମୁନି ଯେ ଗର୍ଗାଚାର୍ଯ୍ୟ ତାଙ୍କର ଆଶ୍ରମ ଗର୍ଗେଶ୍ୱର ମହାଦେବ। ଆକୁ ବାଣାସୁର ସେବା କରୁଥିଲେ। ବାଣାସୁର ଯେଉଁ ଉଷା ସେବା କରୁଥିଲେ। ରାମ ସୀତା ବନବାସ ସମୟ ଆସିଲେ ଦେଖିଲେ ଏଠି ଗୁରୁଙ୍କର ଆଶ୍ରମ, ଜଳ ନାହିଁ, ଅସୁର ସେମିତି ସେବା କରୁଛି। ସୀତାମା ସେତେବେଳେ ରଜବତୀ ହେଇଥିଲେ। କହିଲେ ଯେ ଗୁରୁଦେବକୁ ଆମେ ସେବା କରି ପ୍ରତିଷ୍ଠା କରିକି ଯିବା, ଜଳ ବାହାର କର। 7ଟା ତୀର ମାରିକି ଜଳ ବାହାର କଲେ ସପ୍ତ ଗଙ୍ଗା। ସେଠି ସ୍ନାନ କରିକି ଜଳ ଆଣିକି ପ୍ରତିଷ୍ଠା କରୁଛନ୍ତି। ଏବେ ରାମ ମନ୍ଦିର ତିଆରି ବି ହେଉଛି। তারপর পঞ্চ বলুন। পঞ্চ ଯେତେବେଳେ ଉଷା ତାଙ୍କ ବାଣାସୁର ସକାଳୁ ଯିବ, ରାତି ହେଇଯାଏ। ତା ଝିଅ ଉଷା କହିଲା ବାପା ଏକା ଯାଇକି ଆଣିକି ମହାଦେବଙ୍କୁ ରଖ। ସେ ଏକା ଯାଇକି ଏଠି ରଖିଲେ। ତାକୁ କହିଲେ ପଞ୍ଚତୀର୍ଥ ଗୁପ୍ତ ବୃନ୍ଦାବନ। বিরক্ত করে ছাড়াবে। এ দেখ দিকে ভেতরে ଶିବଙ୍କର ଲିଙ୍ଗ ଏଠି ପୁରା হ্যাঁ ও শিবলিঙ্গে থেকে পাবা। ଦେଖିଲ হ্যাঁ ଶିବଶକ୍ତି।